ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଗୋଟିଏ ସୁନ୍ଦର କାହାଣୀ ସହିତ ରୋଷେଇ ଆରମ୍ଭ କରିବା। ମୁଁ ଗୋଟିଏ ସୁନ୍ଦର କାହାଣୀ କହିବି, ଆପଣମାନେ ନିଶ୍ଚୟ ଶୁଣିବେ ଆଉ ରୋଷେଇର ମଜା ବି ନେବେ ଆଉ ସେ କାହାଣୀରୁ ନିଶ୍ଚୟ କିଛି ଶିଖିବେ, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚୟ କାମରେ ଆସିବ। ତାହେଲେ ଆଉ ଡେରି କରିବା କାହିଁକି? ଚାଲନ୍ତୁ ଶୁଣିବା କାହାଣୀ। ଦିନେ ଜଣେ ବୁଢ଼ା ବାପ ଓ ତାର ପୁଅ ତାଙ୍କ ଗଧକୁ ସାଙ୍ଗରେ ନେଇ ବଜାରକୁ ଗଲେ। ଗଧ ଚାଲିଥାଏ, ବାପ ପୁଅ 2 ଜଣ ଚାଲିଥାନ୍ତି। କିଛି ଦୂର ଗଲା ପରେ ବାଟରେ ଗୋଟିଏ ଲୋକ ହସି ହସି କହିଲା, "ଏ ବୁଢ଼ା କେଡ଼େ ବୋକା! ଗଧଟା ଖାଲି ଚାଲିକରି ଯାଉଛି, ପୁଅକୁ ଗଧ ଉପରେ ବସାଇ କରି କାହିଁକି ନେଉନାହିଁ?" ବୁଢ଼ା ଏହା ଶୁଣି ପୁଅକୁ ଗଧ ଉପରେ ବସାଇ ସାଙ୍ଗରେ ଚାଲିଲା। କିଛି ବାଟ ଚାଲିଲା ପରେ ଆଉ ଜଣେ ଲୋକ ସାଙ୍ଗରେ ରାସ୍ତାରେ ଦେଖାହେଲେ। ସେ ଲୋକଟି କହିଲା, "କି ଯୁଗ ହେଲା! ବୁଢ଼ାଟା ଚାଲୁଛି, ପୁଅ ଆରାମରେ ଗଧ ଉପରେ ବସିଛି।" ଏହା ଶୁଣି ପୁଅ ଗଧ ଉପରୁ ଓହ୍ଲାଇ ପଡ଼ିଲା ଏବଂ ବୁଢ଼ା ଗଧ ଉପରେ ବସିଲା। କିଛି ବାଟ ଗଲା ପରେ ଆଉ ଜଣେ ଲୋକ କହିଲା, "ଏ ବଡ଼ ଅଦ୍ଭୁତ ବୁଢ଼ା! ଛୁଆଟାକୁ ଚଲେଇ ଚଲେଇ ନେଉଛି, ତାକୁ ମଧ୍ୟ ଗଧ ଉପରେ ବସାଇ ନେଲେ କିଛି ଅସୁବିଧା ହୁଅନ୍ତା ନାହିଁ ତ?" ଏହା ଶୁଣି ବାପ ପୁଅ 2 ଜଣ ଗଧ ଉପରେ ବସି ପଡ଼ିଲେ। ଯେମିତି ଆସି ସେମାନେ ବଜାର ପାଖରେ ପହଞ୍ଚିଲେ, ସେଠି ତାଙ୍କୁ ଜଣେ ଲୋକ ଦେଖି ବ୍ୟସ୍ତ ହୋଇ କହିଲା, "ଏ ଗଧଟାକୁ ମାରିବ ନା କଣ? ଗଧ ଉପରେ ଦୟା କରିବାର କଥା। ତୁମେ 2 ଜଣ ଏ ଦୁର୍ବଳ ଗଧକୁ ସିନା କାନ୍ଧେଇ କରି ନିଅନ୍ତ।" ଏ ଲୋକର କଥା ଶୁଣି ବୁଢ଼ା ଓ ତାର ପୁଅ ଗଧକୁ କାନ୍ଧେଇ କରି ଚାଲିଲେ। ଗଧ ଏଥିରେ ବ୍ୟସ୍ତ ହୋଇ କିଛି ନ ବୁଝି ନ ସୁଝି ନିଜ ଅଜାଣତରେ ନଈକୁ ଡେଇଁ ପଡ଼ିଲା। ଗଧର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଗଲା। ବୁଢ଼ା ଓ ତାର ପୁଅ ମନ ଦୁଃଖରେ ଘରକୁ ଫେରିଲେ। କହିଲ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଏଥିରୁ ଶିଖିଲେ, ସମସ୍ତଙ୍କୁ ଖୁସି କରିବା ପାଇଁ ଚାହିଁଲେ ଆମେ କାହାକୁ ବି ଖୁସି କରିପାରିବା ନାହିଁ। ବୁଝିଲେ ତ? ଦେଖନ୍ତୁ, ମୁଁ ଆଜି ବିଦ୍ୟାଳୟକୁ ଆଣିଥିଲି ଡାଲି, ଭଜା, ଶାଗ ଆଉ ଯେଉଁ ଟକ ଭେଣ୍ଡି ତରକାରୀ କରୁଥିଲି, ଆପଣମାନଙ୍କୁ ଦେଖେଇଲି କେମିତି କରାହବ। ଯେଉଁମାନେ ଖାଇଛନ୍ତି ଏଇ ଟକ ଭେଣ୍ଡି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ବେଶୀ ପୂର୍ବ ଓଡ଼ିଶା ସାଇଡ଼ରେ ଖାଆନ୍ତି, ମାନେ ଆମ ଘର ସାଇଡ଼ରେ, ଭଦ୍ରକ ଆଡ଼େ। ପଶ୍ଚିମ ଓଡ଼ିଶାରେ ଟିକେ କମ୍ ଜାଣନ୍ତି। ରହୁଛି, ଜୟ ଜଗନ୍ନାଥ।